ଗାଏ ସକାଳୁ ସକାଳୁ ଟିକେ ଛାତ ଉପରେ ଫ୍ୟାସନ ଶୋ ଚାଲିଥିଲା ଆଉ ଫ୍ୟାସନ ଶୋ ସରିଲା ସକାଳୁ ସକାଳୁ ବ୍ରେକଫାଷ୍ଟରେ ଇପି ବନେଇ ଖିଆଗଲା। ଘରୁ ମା ସ୍ନେହରେ ବନେଇକି ପଠେଇଥିଲେ ବିରିର ବଡି। ମା କହିଥିଲେ ଝିଅରେ ବଡି ଟିକେ କଞ୍ଚା ଅଛି, ଦୁଇ ତିନି ଥର ଦେଇଦବୁ ଟିକେ ଖରା। ତାଙ୍କ କଥା ମାନି ସକାଳୁ ସକାଳୁ ବଡିକୁ ଦେଲି ମୁଁ ଟିକେ ଖରା। ଗୋଟେ ଗୁଳିରେ କଲୁ ଦିଟା ଶିକାର, କାହିଁକି ନା ବଡି ବି ଖାଇଲା ଖରା, ତା ସହିତ ମମତାଙ୍କର ମୋର ବସିକି ଖାଇଲୁ ଖରା। ଦୁଇ ସାଙ୍ଗ ମିଶି ଭରପୁର ମଜା ନେଲୁ। ସ୍ୱାମୀ ଯାଇଥିଲେ ବାହାରକୁ, ଆସି ପହଞ୍ଚି ଗଲେ ଘର ଭିତରକୁ। ଇଲୋ ମା ଲୋ, ଏଇ ବୁଢୀ ଲୋକଟା କିଏ ଚିହ୍ନି ପାରିଲେନି କି? ଆଲୋ ଆଲୋ, ମୁଁ ପରା। ଆମର ଚାଲିଥିଲା ସୁଟିଂ, ସେଥିପାଇଁ ପରକୁ ପର ଚେଞ୍ଜ ହଉଥିଲା ଆକ୍ଟିଂ। ମଝିରେ ଭୋକ ଲାଗିଲା ମତେ ଜୋର, ଖାଇବାରେ ହେଇଥିଲା ଶାଗକୁ କୋବି ଭଜା ଭାତ ଡାଲି, ଖାଇଲି ମୁଁ ଜୋର ଜୋର। ଖାଇବା ସାରି ସୁଟିଂରେ ଲାଗିଲି ମୁଁ ହୋଇତର ତର। ସାଙ୍ଗମାନେ ସୁଟିଂ ସାରି ଘରୁ ବୁଲି ଆସିଲୁ ଆମେ ବାହାରି। ବୁଲି ବୁଲି ଆମେ ପହଞ୍ଚି ଗଲୁ ଦିଲ୍ଲୀ 15 ଟଙ୍କିଆ ମାର୍କେଟକୁ। ସ୍ୱାମୀଙ୍କୁ ଛାଡି ମଲ୍ ଭିତରେ ପଶିଗଲୁ ଆମେ ଦୁଇ ଜଣ। ସ୍ୱାମୀ ଗାଡି ପାର୍କିଂ କରି ଧାଇଁ ଧାଇଁ ପଶି ଆସିଲେ ମଲ୍ ଭିତରକୁ। ଏପଟ ସେପଟ ବହୁତ ଖୋଜିଲା ପରେ ମିଳିଗଲୁ ଆମେ ଦୁଇ ଜଣ। ଧାଇଁ ଧାଇଁ ଆସି ପଚାରିଲେ, ଏଠି କଣ କରୁଛ ତମେ ଦୁଇ ଜଣ? ଆଉ ସାଙ୍ଗମାନେ, ଏଠି 15 ଟଙ୍କିଆର ହୋଲସେଲ ଜିନିଷ ବହୁତ ପଡିଛି, ଆଉ ଶସ୍ତା ଭାବି ମୁଁ ବାଛିନେଲି ମୋ ମନ ପସନ୍ଦର ଜିନିଷ। ଏବେ ସରିଗଲା ମୋ ସପିଂ, ଘରକୁ ଆସି ମୁଁ କରିଲି ଅଣ୍ଡା ତରକାରୀ। ଆଉ ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି।